ଜୟ ଶ୍ରୀ ଜଗନ୍ନାଥ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଜି ଗୋଟେ କବିତା, ଜୀବନର ପରିସୀମା। ଜୀବନ ସ୍ୱଳ୍ପ, ଜୀବନ କ୍ଷୁଦ୍ର, ଜୀବନ ହେଉଛି ସଂଘର୍ଷମୟ ବ୍ୟସ୍ତତା। ଏହି ସଂଘର୍ଷମୟ ବ୍ୟସ୍ତତା ଭିତରେ ଜୀବନରେ ଖୁସିର ମୁହୂର୍ତ୍ତ ମଧ୍ୟ ସ୍ୱଳ୍ପ। ସେହି ସ୍ୱଳ୍ପ ଖୁସିର ମୁହୂର୍ତ୍ତ ନିଜ ପରିବାରଜନଙ୍କ ଭିତରେ ହେଇଥାଉ, ବନ୍ଧୁବାନ୍ଧବ ଭିତରେ ହେଇଥାଉ କିମ୍ବା ସାଙ୍ଗସାଥି ମେଳରେ, ଏହି ଖୁସିର ମୁହୂର୍ତ୍ତରେ ମାନ ଅଭିମାନ ଭୁଲି ନିଜକୁ ହଜେଇ ଦିଅନ୍ତୁ ନା। ନିଜ ହୃଦୟରେ ଏହି ଖୁସିର ମୁହୂର୍ତ୍ତକୁ ସ୍ମୃତି କରି ରଖନ୍ତୁ ନା। ନିଜ ମନର କାନଭାସରେ ଏହି ଖୁସିର ମୁହୂର୍ତ୍ତକୁ ସଜାଇ ରଖନ୍ତୁ ନା। କିଏ ଜାଣି ଅନ୍ୟ ଏକ ଖୁସିର ମୁହୂର୍ତ୍ତରେ ଆମେ ଉପସ୍ଥିତ ରହିବା କି ନାହିଁ। ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଜି ଗୋଟେ କବିତା, ଜୀବନର ପରିସୀମା। ଜୀବନ ସ୍ୱଳ୍ପ, ଜୀବନ କ୍ଷୁଦ୍ର, ଜୀବନ ହେଉଛି ସଂଘର୍ଷମୟ ବ୍ୟସ୍ତତା। ଏହି ସଂଘର୍ଷମୟ ବ୍ୟସ୍ତତା ଭିତରେ ଜୀବନରେ ଖୁସିର ମୁହୂର୍ତ୍ତ ମଧ୍ୟ ସ୍ୱଳ୍ପ। ସେହି ସ୍ୱଳ୍ପ ଖୁସିର ମୁହୂର୍ତ୍ତ ନିଜ ପରିବାରଜନଙ୍କ ଭିତରେ ହେଇଥାଉ, ବନ୍ଧୁବାନ୍ଧବ ଭିତରେ ହେଇଥାଉ କିମ୍ବା ସାଙ୍ଗସାଥି ମେଳରେ, ଏହି ଖୁସିର ମୁହୂର୍ତ୍ତରେ ମାନ ଅଭିମାନ ଭୁଲି ନିଜକୁ ହଜେଇ ଦିଅନ୍ତୁ ନା। ନିଜ ହୃଦୟରେ ଏହି ଖୁସିର ମୁହୂର୍ତ୍ତକୁ ସ୍ମୃତି କରି ରଖନ୍ତୁ ନା। ନିଜ ମନର କାନଭାସରେ ଏହି ଖୁସିର ମୁହୂର୍ତ୍ତକୁ ସଜାଇ ରଖନ୍ତୁ ନା। କିଏ ଜାଣି ଅନ୍ୟ ଏକ ଖୁସିର ମୁହୂର୍ତ୍ତରେ ଆମେ ଉପସ୍ଥିତ ରହିବା କି ନାହିଁ। ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଜି ଗୋଟେ କବିତା, ଜୀବନର ପରିସୀମା। ଜୀବନ ସ୍ୱଳ୍ପ, ଜୀବନ କ୍ଷୁଦ୍ର, ଜୀବନ ହେଉଛି ସଂଘର୍ଷମୟ ବ୍ୟସ୍ତତା। ଏହି ସଂଘର୍ଷମୟ ବ୍ୟସ୍ତତା ଭିତରେ ଜୀବନରେ ଖୁସିର ମୁହୂର୍ତ୍ତ ମଧ୍ୟ ସ୍ୱଳ୍ପ। ସେହି ସ୍ୱଳ୍ପ ଖୁସିର ମୁହୂର୍ତ୍ତ ନିଜ ପରିବାରଜନଙ୍କ ଭିତରେ ହେଇଥାଉ, ବନ୍ଧୁବାନ୍ଧବ ଭିତରେ ହେଇଥାଉ କିମ୍ବା ସାଙ୍ଗସାଥି ମେଳରେ, ଏହି ଖୁସିର ମୁହୂର୍ତ୍ତରେ ମାନ ଅଭିମାନ ଭୁଲି ନିଜକୁ ହଜେଇ ଦିଅନ୍ତୁ ନା। ନିଜ ହୃଦୟରେ ଏହି ଖୁସିର ମୁହୂର୍ତ୍ତକୁ ସ୍ମୃତି କରି ରଖନ୍ତୁ।